ମୋ ତରଫରୁ ସମସ୍ତଙ୍କୁ ହାପି ବୁଧବାର। ଆଉ ମୁଁ ଜାଣିଛି ଆଜି ତ ନନଭେଜ୍ ବାର, ମାନେ ସମସ୍ତଙ୍କ ନନଭେଜ୍ ହେଇଥିବ, ତ ଦେଖିପାରୁଥିବେ। ଏବେ କଙ୍କଡ଼ା ଆଜି ଆସିଛି, ତ ଆଜି ଆପଣମାନଙ୍କୁ କଙ୍କଡ଼ା କେମିତି ବଛା ହେଉଛି ମୁଁ ଏଇଟା ଦେଖାଉଛି। କାହିଁକିନା ମୁଁ ଦେଖିଛି ମ୍ୟାକ୍ସିମମ୍ ଲୋକମାନେ କ'ଣ କରୁଛନ୍ତି ନା, କଙ୍କଡ଼ାଟାକୁ ସିଝେଇକି, ମାନେ କଙ୍କଡ଼ାଟା ଆକ୍ଚୁଆଲି ଦେଖିବାକୁ ଯେତିକି କ୍ରିଟିକାଲ୍ ଲାଗୁଛି ନା, ତ ବାଛିବା ବହୁତ ହେଇଛି। ତ ଫାଷ୍ଟ କ'ଣ କରିବେ, କଙ୍କଡ଼ାଟାକୁ ଆପଣ ଧୋଇକି ହିଁ ବାଛିବେ, କାରଣ ଭଲ ଟିକେ ଲାଗିବ ଧୋଇକି ବାଛିଲେ। ତ ଆପଣମାନେ ଚାହିଁଲେ ବି ଆଉଥରେ ବାଛିକି ଧୋଇପାରିବେ। ତ ଫାଷ୍ଟ ତାଙ୍କ ଗୁଡ଼ାକ ଏମିତି ସବୁ ମୋଡ଼ିକି ଭାଙ୍ଗିଦେବେ। ତ ତାପରେ ଦେଖି ତ ପେଟରୁ ଯେଉଁ ସେଇଟା ଥିଲା ବାହାର କଲେ, ତ ଆରାମସେ ଟିପ ପକାଇକି ତା ଉପର ଖୋଳାଟା ବାହାର କରିପାରିବେ। ତାପରେ ଦୁଇପଟ ସାଇଡ଼୍ରେ ତା'ର ଫୁଲ ଅଛି, ତ ଫୁଲ ଗୁଡ଼ାକୁ ଭଲସେ କାଢ଼ିକି ସେଇ କଙ୍କଡ଼ାଟାକୁ ଧୋଇଦେବେ। ବାକି କଙ୍କଡ଼ାଟାକୁ ମାନେ ବାଗେଇକି ଧୋଇବେ, କାହିଁକିନା ତା ପେଟ ଭିତରେ ଯେଉଁ ମାନେ ଗୋଟେ ରସ ଟାଇପ୍ର ଥାଏ ନା, ତ ସେଇଟା ରହିଲେ ବେଶୀ ହିଁ ଟେଷ୍ଟି ଲାଗିବ, ଭାଜିଲା ବେଳେ ତ ତା ଦେହ ସେଇଟା ଲାଖିଯିବ। ତ ଏମିତି ପ୍ରୋସେସ୍ରେ ଦେଖିପାରୁଥିବେ ମୁଁ ସବୁତକ ବାଛି ନେଉଛି। ତ ଏମିତି ପ୍ରୋସେସ୍ରେ ଆପଣମାନେ ବାଛିଲେ ନା, ବିଲକୁଲ କଙ୍କଡ଼ାଟା ମାନେ ସିଝାଇବା ପାଇଁ ପଡ଼ିବନି, ତ ହଜାର ଝିଞ୍ଝଟରେ ପଶିବା ପାଇଁ ପଡ଼ିବନି। ତ ୟାପରେ ଆପଣମାନଙ୍କୁ ଦେଖେଇବି ତ ଟାଙ୍କ ଗୁଡ଼ାକ ଆପଣମାନେ କେମିତି ହାଲକାରେ, ମାନେ ବହୁତ ସହଜରେ ତାକୁ କେମିତି ଖାଇପାରିବେ ଖାଇଲା ବେଳେ। ତ ସେଥିପାଇଁ କ'ଣ କରିବେ ନା, ଦେଖିଥିବେ କଙ୍କଡ଼ା ଗୁଡ଼ାକ, ଟାଙ୍କ ଗୁଡ଼ାକ ମୁଁ କେମିତି ଟିକିଏ ଗୋଟେ ଲୁହା ନଳଟେ ଆଣିକି ତାକୁ ଛେଚି ଦେଉଛି। ତ ଏମିତି ହାଲକା ହାଲକା କଙ୍କଡ଼ା ଟାଙ୍କ ଗୁଡ଼ାକ ଛେଚି ଛେଚି ଦେବେ, ତାକି ଆପଣମାନେ ଭାଜିଲା ବେଳେ ନା ସେଥିରେ ବହୁତ ଜଲ୍ଦି ସିଝିଯିବ, ଆଉ ତରକାରୀ କରିକି ଆପଣ ଯେତେବେଳେ ଖାଇବେ ତ ଆରାମସେ ଖୋଳା ଛଡ଼େଇକି ଖାଇପାରିବେ, ତ ରସଟା ଟାଙ୍କ ଭିତରେ ଯେଉଁ ରସଟା ଥାଏ ସେଟା ଆରାମସେ ବାହାରି ପଡ଼ିବ। ତ ୟାପରେ ମାଛ ବି ବାଛିଦେବି, କାହିଁକିନା ରଶ୍ମିତା କଙ୍କଡ଼ା ଖାଇବନି, ରଶ୍ମିତା କଙ୍କଡ଼ା ପୁଅର ଦେହ ଖରାପ ହେବ, ତ ଛୋଟ ଛୁଆ କଙ୍କଡ଼ା ଖାଇବନି, ତ ତା ପାଇଁ ସେଥିପାଇଁ ପାଣିଆଖିଆ ମାଛ ଆସିଯାଇଛି। ତ ଏବେ ପାଣିଆଖିଆ ମାଛ ତା ପାଇଁ ବାଛିକି ଥୋଇଦେବି। ତ ୟାପରେ ଗାଧୋଇ ପଳେଇବି, ଗାଧୋଇକି ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଆଉ ଦିନସାରା କେମିତି କ'ଣ କାମ ରହୁଛି ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ଆସିକି ସକାଳ ଆସିକି 8:30 ହେଇଗଲାଣି। ତ ଆପଣମାନଙ୍କୁ କଙ୍କଡ଼ା ବାଛିଲା ବେଳେ ଭିଡ଼ିଓ ସୁଟ୍ କରିକି ଦେଇ ଦେଖିଥିଲି, ଆପଣମାନେ ଦେଖିଥିବେ। ତ ତାପରେ ଗାଧୋଇ ପଳେଇଲି, ଅଗଣା ଫଗଣା ଏମିତି ସଫା କରିକି ଗାଧୋଇ ପଳେଇଲି, ଗାଧୋଇକି ଆସିକି ଏବେ ଆସିଗଲି। ତ ଏବେ ଆସିକି ଏବେ କାମ ହେଲା, ଭାବୁଛି ହଁ ପଖାଳ ଭାତ ମାଛ ଭଜା ଟିକେ ଖାଇବି, ଖାଇସାରିକି ତାପରେ ଆପଣମାନଙ୍କୁ କଙ୍କଡ଼ା ତରକାରୀଟା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ବି ଦେଖେଇଛି କି ସହଜରେ କେମିତି ଆପଣମାନେ କଙ୍କଡ଼ା ବାଛିପାରିବେ ସେଟା ଆପଣମାନଙ୍କୁ ଦେଖେଇଛି। କାହିଁକିନା ଏସବୁ ନା, ମୁଁ ଯେତେବେଳେ ଆମ ଘରେ ସବୁ ଏମିତି ସବୁ, ଯେହେତୁ ଆମ ଗାଁ ପଟେ ବହୁତ ହିଁ ମାଛ ଆସେ, ତ ଏମିତି ସବୁ ବାଛିଲା ବେଳେ ସେ ପ୍ରୋସେସ୍ ଗୁଡ଼ା ମୁଁ ସବୁଠୁ ଦେଖିଦେଇଥିଲି, ବାକି ଏଠି ଆସିଲା ପରେ ସେସବୁ ନିଜେ ନିଜେ କରିବା ପାଇଁ ପଡ଼େ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ଏଇଟା ବି ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଜାଣିନି ଆଜି ଦିନ ସାରା କେମିତି କ'ଣ କାମ ରହିବ, ବାକି ଲାଗୁଛି ଆଜି କୁଆଡ଼େ କୁଆଡ଼େ ଗୋଟେ ଯିବାର ଅଛି, କାହିଁକିନା କିଟୁର ଆପଣମାନଙ୍କୁ କହିଥିଲି କିଟୁର ଗୋଡ଼ଟା ସେବେଠାରୁ ହିଁ ଭଲ ହେଇଯାଉଛି, ପୁଣି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିବି ପାରୁନି। ତ ତା'ର ଏଇ ହାତର ମାନେ ଫାଷ୍ଟ ହାତର ଏଇ ହାତଟା ପୁରା ଫୁଲିକି ରହିଛି, ତ ଭାବୁଛି ଡକ୍ଟର ପାଖରୁ ଏବେ ପ୍ରେସ୍କ୍ରିପ୍ସନ୍ ଲେଖିକି ଆଣିଛି, କାହିଁକିନା ଆମ ଗାଁରେ ଜଣେ ଦାଦା ଅଛନ୍ତି ଯିଏ ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିବେ, ସେ ଇଞ୍ଜେକ୍ସନ୍ ଦେଉଥିଲେ କିଟୁକୁ, ତ ସେ ଜଣେ ରିଟାୟାରମେଣ୍ଟ ମାନେ ପଶୁ ଡକ୍ଟର ସେ, ତ ତାଙ୍କଠୁ ପ୍ରେସ୍କ୍ରିପ୍ସନ୍ ଲେଖିକି ଆଣିଛି। ତ ମୋତେ ଆଜି ଆକ୍ଚୁଆଲି ସାହୁର ଯେଉଁ ଚେନ୍ଟା କିଣିକି ଆଣିଥିଲି ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିଲେ ସେଇଟା ଛିଡ଼ି ଯାଇଥିଲା, ତ ମୋତେ ସେଇଟା ଆଣିବାକୁ ଯିବାର ଥିଲା, ବାକି ଯିଏ ଯାହାଙ୍କଠୁ ଆଣିଥାନ୍ତି ବାକି ସେ ଆଜି ରହିବେନି, ଭୁବନେଶ୍ୱର ପଳେଇବେ, ତ ମୋତେ କାଲି ଯିବି। ଆଜି କିନ୍ତୁ ବେଗୁନିଆ ଯିବି, ବେଗୁନିଆରେ ଟିକିଏ କାମ ଅଛି, ଆଉ ଯଦି ଯାଏ ଆପଣମାନଙ୍କ ସହିତ ନିହାତି କଥା ହେବି ଗଲାବେଳେ। ଆଉ କିଟୁ ପାଇଁ ମେଡ଼ିସିନ୍ ଆଣି ଭାବୁଛି କିଟୁକୁ ବସେଇକି ନେଇଯିବି, ଗାଡ଼ିରେ ନେଇଯିବି, ତ ସେଠି ବି ଆଉ ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ଟିକେ ଦେଖେଇଦେବି କି ଏମିତି କାହିଁକି ହେଉଛି, ତା ହାତଟା ଫୁଲୁଛି, ତା'ର ଗୋଟେ ପଟେ ଜାଗାଟା ଏମିତି ପୁରା ହୋଲ୍ ହେଇଯାଉଛି, ଆଉ ସେ ଜାଗାଟା ନା ଭାରି ମାନେ ଘା ଟାଇପ୍ ରହୁଛି। ମୁଁ ବହୁତ ସାରା ମେଡ଼ିସିନ୍ ଆଣିକି ଘା ଶୁଖିଗଲାଣି, ବାକି ସୋଲିଂ ହେଇକି ତା'ର ଏଇ ଜାଗାଟା ରହୁଛି, ତ ତାକୁ ସବୁ ଡେଲି ଡେଲି ତାକୁ ଗରମ ପାଣିରେ ପୋଛୁଛି, ତାକୁ ସେକ ଦେଉଛି, ତ କିଛି ତା'ର ଭଲ ହେଇଯାଉଛି, ପୁଣି ମନକୁ ମନ କ'ଣ ହେଇଯାଉଛି। ତ ସେ ଯେଉଁ ଯେହେତୁ ସେମାନେ ପଶୁ ନା, ତ ଇଆଡ଼େ ସିଆଡ଼େ ବୁଲିକି ତାଙ୍କର ସେ ଇଏ ରଖୁନି, ତ ଯାହା ବି ହଉ ତାକୁ ନେଇକି ଭାବୁଛି ଯିବି ଟିକେ, ସେ ଯିବ କି ତ ପୁଣି ନେବି ବୋଲି ଭାବୁଛି, ପୁଣି ଭାବୁଛି ଯଦି କାର୍ ଧର ଗୋଟେଠି କାର୍ ରହିଲା ପରେ ଯଦି ସେ ଭିତରେ ଅଣନିଶ୍ୱାସ ହେଇଯିବ, ତ ନହେଲେ ତାକୁ ଝରକାଟା ଖୋଲିକି ହିଁ ତାକୁ ବସେଇକି ନିଜେ ବସିକି ରହିବି। ତ କଥା ହେବି ଆପଣମାନଙ୍କ ସହିତ, ଏବେ ଯାଏ ଟିକେ ଖାଇଦେବି। ଆଉ ସକାଳୁ ଆକ୍ଚୁଆଲି ନା ସିମେଇ ବନା ହେଇଯାଇଥିଲା, ରଶ୍ମିତା ସିମେଇ ଆଉ ଶାଗୁ ଏମିତି ସେ ସବୁ ଖାଇଦେଇଛି, ସମସ୍ତେ ଆକ୍ଚୁଆଲି ଖାଇସାରିଲେଣି, କେବଳ ଭାଇନା ଖାଇନାହାନ୍ତି ଆଉ ମୁଁ ଖାଇନି, କାହିଁକିନା ଏବେ କାମ ସରିଲା ଆମ ଦୁଇ ଜଣଙ୍କର, ମାନେ ମୋର ଏବେ ସରିଲା, ଭାଇନା ଏବେ ଗାଧୋଉଛନ୍ତି, ଭାଇନା ସକାଳୁ ସବୁଦିନ ଗାଧୋଇ ପଡ଼ନ୍ତି କିନ୍ତୁ ଆଜି ଗାଧୋଇ ନାହାନ୍ତି, ତ ଆଜି ତରତରରେ ପଳେଇଲେ। ଆଉ ହଁ କହିଦେଉଛି, ଯେଉଁମାନେ ମୋର ଲିଜଲିନ୍ ସର୍ଟ୍ସ
से वीडियो को सब्सक्राइब करना तो जल्दी जल्दी से चैनल को जातु आ चैनल टी सब्सक्राइब कर दिंतु से चैनल आपण मैंने नाच गीत जहाँ भी आपण मैं देखिपारे तो केबे केबे मुझे गोटे गोटे रेसीपी भी छाड़ी सेयार करी आपण मैंने देखिपारे तो जातु से चैनल को ढेर सारा भल पाइबा दिंतु से चैनल समस्त निहती कंटिन्यू करूँ भिड तो हम जब मुझे डेली टिके अल्प अल्प टाइम भिड आपको टाइम पास दीपर टाइम पोस्ट करी तो समस्ते देखिए बोले मोर आशा आ विश्वास आ हाँ बहुत जल्दी मो कार भी शिखापी जा तो शिखा स्टार्ट करनी जब शिखी जो दिन तो स्टार्ट करी से दिन आपति भिड देवी तो मत भी बहुत कौटना कौटी डर लगुच मो भाईना कहते किसी ना तो फास्ट मो कार रे शिखी तो जड़े कार ट्रेनिंग दौरान कार चल ट्रेनिंग दौरान तो सी भुवनेश्वर से दौले से मोर दियर हे पाख पड़सा पाख गाँर तो ठार ही मुझे शिखी कार्रे फास्ट शिखी कहीं कार सब सिस्टमेटिक अच्छी जेहेतु से वैगनर बाकी पुराणा मडेल से सब सिस्टम कर जो मैंने नुआ शिखा से मैं किसी गोटे अलग अलग सिस्टम अच्छे शिखापी तो से फास्ट शिखी तो शिखी सारापर मुझ आम कार्ट चल जोटा कि आपत निहती बहुत जल्दी सेयार करी बाकी से पर्यटन मत निहती कार शिखला पर्यटन टी परिश्रम करापी पड़ो तो आशा करीडियो आपँ बहुत भल लगे मो वीडियो आगे को बहुत इंटरेस्टिंग वाला अच्छी तो वीडियो के स्किप करेंगे वीडियो निहती कंटिन्यू करूँ तो चलते एवं सांग समस्त मिस पखाल खाइबा तो ताप काम स्टार्ट करवा खाई सारापर काम स्टार्ट करी किसी भी खाऊन केवल देखिए टी पखाड़ आगे मछा भजा तो खाई सारे आप कथा अच्छे तो देख पारे कि ये सैडटा के जोरी फुली हाथा भितर कौन भगवान किए कला मो पा को मुझे सब बड़े से ही से काबा हो किए तक एमती बाड़े जे ना एते दिन है एते मेडिसिन एते इंजेक्शन दे भल हो रामचंदी पाखे भी जाचे कि माँ तार कमी भल हो गले भोग करी माँ को लुगा पिंधी तो कमी भल हो जाता खाली गोटे छुआ को कष्ट गोटे माँ ही से बुझीपे कि घर लोक क्या भी एक फरक पड़ूनी कहीं से मैंने के मानने एत गोटे हार्डली या नि भाईना भी हूँ कि हाँ मुझे मेडिसीन आणव कि मेडिकल जीव कि ठीक अच्छे करेंगे कितने हार्डली नुह मुझे मानने मोपाई बाबू आ साहेब मोपाई जमी ये भी मोपाई सेमती जोटा कि मुझे फिल कै था तो भाबूँ तक नहीं जी कि कौन मेडिकल जदि भी नी तो प्रेसक्रिप्शन लिखे आनी तो मेडिसिन आनबी जानी प्रेसक्रिप्शन इंजेक्शन अच्छी कि कौन अच्छी बाकी गला बेल आप सहित कथा हो तो देखिपे खाई सारिकिना कंकड़ा तरकारी बनई देती आक्चुअली खाली भजाटा भाजी रश्मिता से भाजी तो कंकड़ा झोल रेसीपी आपड़ देखा चाहिए तो लिजालीन शॉर्ट्स से चैनल को जातु और सब्सक्राइब करनी से चैनल देखिपारे तो देखिपे बहुत ही टेस्टी होता कंकड़ा तरकारी तो भाईना मोर अधा खाई कहे ये टेस्ट लगुच तो मुझे एक्चुअली कह गला कंकड़ा किसी भी खाई कहीं किसी मोबाइल बलानी तो दीपर से भात ही खाईपारे खाली आलु टे झोल टे तो मुझे कहली ना मुझे खाइबी तुम मैंने सब खाई तो मुझे बनैले खाइबी तो निहती जा चैनल देखे निटा बेलू बाहर की रही तुम कतार गल कि जान दसटा कतार गल बैक तेल पकड़ पुओ तो नहीं दीपू गाड़ी चलाऊ ना पेली पेली कह चलो लेट कौन
ମୁଁ ବା ସେଇଆ କହୁଥିଲି, ମୁଁ କହିଲି ସିଏ ଜମା ତାଙ୍କ ଆଜୀବ ଅନୁସାରେ ସେ 30-40 ଗାଡ଼ି ଜମା ଉଧେଇବନି ତାଙ୍କର। ସେ ଭଲ ଦରକାର ବଢିବ ଡରୁଆ ଲୋକ। ହଉ ସେ ସେମିତି ସେମିତି ହେଇକି ଦୀପୁ ତାଙ୍କଠୁ ଶିଖେଇଦବ ଟି ଭଲରେ। ଦୀପୁ ମୋର ମତେ କେବେ ଶିଖେଇବ ଯେ ତମ ଗାଡ଼ିରେ ଫାଷ୍ଟ ଶିଖିବି। ବାଇକ୍ରେ ଯାହା କାର୍ରେ ସେଇଆ, ସେ ହେଲିକପ୍ଟର ଟିକେ ବି ଦେଲେ ସେ କହିବ ରହ ପବନ ହେଉଛି ଧୀରେ ଧୀରେ ଯାଉଛି, ରହ ପବନ ହେଉଛି, ରହ ଗଛ ହଲିଲା ବାଜିଯିବ। ଭଗବାନ କି ମଣିଷ, ମୁଁ ଅନେଇକି ବଇଛି, ମୁଁ ଜାଣିଥିଲି ମୁଁ ଖାଇଥାନ୍ତି, ଭୋକ ଲାଗୁଥିଲା ଜୋରେ, ମୁଁ କହିଲି ନାଇଁ ମୁଁ ଖାଇବିନି, ଆସିଲେ ଖାଇବି। ଏ ଦୀପ କେତେ ଦିନ ଲାଗିବ ଯାଙ୍କୁ ଡର ଛାଡ଼ିଲା ଯେ ତାକୁ ସେମିତି ହବ ନା ଦୀପୁ, ଡର ଟିକେ ଛାଡ଼ିଗଲେ ଭଲ ଲାଗିବ ତାଙ୍କୁ। ତାଙ୍କ ବାଇକ୍ରେ ବି ଦୀପୁ ତମେ ଯିବ, ସେ ବାଇକ୍ 40 ଜମା ବଢୁନଥିବ ସେ, ସେତିକି ସବୁବେଳେ ସବୁବେଳେ ଆମେ ସବୁଠି ଲେଟ୍ରେ ପହଞ୍ଚୁଛୁ ନା। ଆଉ ଭଲ ଅପେକ୍ଷା କରୁଛନ୍ତି ଅପେକ୍ଷା, ତମେ ଏମିତି ଡର ବୋଲି ତମକୁ କିଏ ଜାଣୁଛି, ଜୋରେ ପଳେଇଲା 5-10 ମିନିଟ୍। ନାଇଁ ସେ କଥା ମୁଁ କହୁନି ଯେ ସେଫ୍ଟି ଭଲ, ଧୀରେ ଧୀରେ ଭଲ। ଆଉ ତମେ ଯାଇଛ ଯେ ଯାଇଛ, ଏଇ ବେଗୁନିଆ ଠୁ ତମକୁ କେତେ ସମୟ ଲାଗିଲା, ମୁଁ କ'ଣ କରିବି ଯେ କ'ଣ କାମ ତ ସେଠି ରହେ ସେଠି ରହେ କରିଲେ। ଦେଖିବ ତମେ ଚଲାଉଛ ମୁଁ ଚଲେଇବି, ରହ ଦେଖିବ ରେ ମୁଁ ଫାଷ୍ଟ ହେବି। ମୋର ତ ଜାଣିଛ ଜୀବନକୁ ଭୟ ନାହିଁ। ଆଉ ଦେଖୁ ତାହେଲେ କହୁଛି ସିଏ କ'ଣ ହେଉଛି, ମୋ ବେକରେ କେତେ ଜଣ ବନ୍ଧା କହିବ। ଓହୋ ତାହେଲେ ତମ ବେକରେ, ତମେ ତାହେଲେ ମୋଠୁ ଅଲଗା ଅଲଗା ନୁହଁ ତାହେଲେ, ତାହେଲେ ମୁଁ ମୋର କହିଗଲେ ତମେ ବହୁତ ବଞ୍ଚିପାରିବ ତାହେଲେ କହୁଛ କେମିତି। ସେଇ ଦେଖେ ନା ହଁ ଦେଖି, ଆଉ ତାହେଲେ ହଁ ତଥାପି ତଥାପି କ'ଣ ବୁଝିପାରୁନି ବୁଝିପାରୁନି। ମୁଁ ସେ କଥା କହିନି ତ ତମେ ତମ ଜୀବନକୁ ପାଣି ଛଡ଼ିକି ଆସ ବୋଲି, ମୋତେ ତମେ କନଫିଡେନ୍ସ ଟିକେ ରଖ, ତମେ ଏତେ ଡରୁଛ କାହିଁକି। ଖାଲି ଖାଲ ଖମାଣରେ ନେଇକି ପୁରୁ ଯିବା ଭଲ ନା, ଶିଖିଗଲେ ପ୍ଲେନ୍ ରାସ୍ତାରୁ ତଳି ଦେଉଛ କିଛି କଥା ନାହିଁ, ଖାଲ ହଁ ଖାଲି ନିହାବ ତ ଗିଅର ବାରମ୍ବାର ଚେଞ୍ଜ ହେବ। ଏଟା ହଲମାର୍କ ସିନ୍ଟା କ'ଣ ଛିଡ଼ି ଯାଉଛି ମୁଁ ଜାଣିପାରୁନି, ମୁଢି ମୁଢି ଚେଞ୍ଜ ଏଟା କେତେ ଅଛି ନା ସୁନା କେତେ ଅଛି 46,000 ଏଇଟା ସବୁ ହଲମାର୍କ, ଏଇଥିରୁ ନେବି ଆର ମାସ ଏଇଟା ସେଥିରେ ଆଗୁଆ ଦେଖିଦେଉଛି ଏଇଟା କେତେ ଆସିବ ବୋଲ ଦେଖିଲା ଭଲ ଲାଗୁନି ଡିଜାଇନ୍ଟା ଅନେଇଲ ଯେଉଁ ଆମର ଏଇଟା ଦେଖି ସାର ଡିଜାଇନ୍ ଏଇଟା ଚାଲୁନି କେତେ ଆସିବ ମାତ୍ର ଭଲ ହେଉନି 29,000 ଭଲ ହେଇଛି ନେଇଯାଅ ଆସିଛ ଗୋଟେ ଗିଫ୍ଟ କର ମୋତେ କ'ଣ ଗିଫ୍ଟ କର କାହିଁକି ରଶ୍ମିତା ଫୋନ୍ କରୁଛି ଏଇଥିରୁ ମୁଁ ଆଗରୁ ନେଇଥିଲି ବୁଲୁ ନା ବୁଲୁ ମୁଁ ଆଗରୁ ଏଇଥିରୁ ନେଇନଥିଲି ଦେଖିଲା ଏବେ କେତେ ରହୁଛି ସେତେବେଳେ ମୁଁ ନେଇଥିଲି ଏବେ ଦେଖିବ ଏଇଥିରୁ ଭଳିଆ ନେଇନଥିଲି ଆଗରୁ ଏଇଟା ବଡ଼ ସିଏ କିନ୍ତୁ 3,850 ବୁଲୁ ଏଇଟା ଏବେ ଯେଉଁ ମୁଁ ଏଠୁ ଯେଉଁଟା ନେଇଥିଲି ବଡ଼ଟା ନୁହଁ ଆଉ ଟିକେ ଲମ୍ବା ନା 17,800 ଏଇଟା 70,000 ମୁଁ ତ ସେତେବେଳେ ନେଇଥିଲି ଆଚ୍ଛା ଆଚ୍ଛା ଏଇଟା ହଲମାର୍କ କେତେ ଅଛି
ଏଇଟା ହିଁ ଭଲ ଲାଗୁଛି ମୋତେ। ରୋଷଣ ରଖିବୁ ମୋତେ ବିକିଦେବ କାହାକୁ ଏ ମାସରେ ପତା ହେଲା ଗାଡ଼ି କିଣା ହେଇଗଲା ଏ ମାସରେ ନାହିଁ ବୁଲୁ ଭାଇଙ୍କି ପଚାରିଲା ହାର୍ଟ ବିଟ୍ ଚାଲୁଛି ଟିକେ କାନ ଦେବା କଥା କହିଲି ବଢିଆ ଲାଗୁଛି ଫଟୋ ସୁନାର କଣ ସୁନାର ଲଗେଇବୁ ଯେ ଗରିବ ଲୋକ ଯାଇ ତାଇ ଗୋଟେ ଲଗେଇଲା ତମେ ସେ କାହାର କାହାର ଚବିଶ ଘଣ୍ଟା ଫୋନ ଭଗବାନ ନାଇ ତମର କଣ କାହାର ନାଇ ତମର ଏତେ ଥାଇକି ତମେ କହୁଛ ଆମେ ଗରିବ ହଁ ବସ ଖଣ୍ଡିଆ ଓମ୍ ଟେ ଦିଅ ଭାଇ ଓମ୍ କାହିଁ ଯେ ଓମ୍ ନାହିଁ ବଜରଙ୍ଗ ବାଲି ନେଇଯାଉଛି ନହେଲେ ବଜରଙ୍ଗ ବାଲି ନେଇଯାଉଛି ଓମ୍ ନାହିଁ ଆଉ ବଜରଙ୍ଗ ବାଲି କ'ଣ ଅଛି ଭଲ ଅଛି ସେଇଟା ଭଲ ଲାଗୁଥିଲା ମୋତେ ଆରେ ସେଇଟା ଭାଙ୍ଗି ଯାଇଥିଲା ଭଙ୍ଗାଟା ବି ଥିବ ନା କ'ଣ ସେଇ ଡିଜାଇନ୍ରେ ପିନ୍ଧିଲେ ବଜରଙ୍ଗ ବାଲି ମୋତେ ଭଲ ଲାଗୁଛି ନାହିଁ ବଜରଙ୍ଗ ବାଲି ଭଲ ଭଲ ଲାଗୁଛି ବା କହିଲି ବୁଝୁନ କାହିଁକି ମହାଦେବ ଯିଏ ସେଥିରେ ବାଲିଙ୍କର ଯିଏ ସେଥିରେ ମଙ୍ଗଳା ତାରିଣୀ ନାହିଁ ହନୁମାନ ସବୁ ଯିଏ ନା ଏଇଟା ମୋତେ ଭଲ ଗୁଡ୍ ଇଭିନିଙ୍ଗ ସମସ୍ତଙ୍କୁ। ତ ମୁଁ ମାର୍କେଟରୁ ଆସିଲା ପରେ ଆପଣମାନେ ତ କଥା ହେଇନି ଶୋଇପଡ଼ିଥିଲି। ତାପରେ ଏବେ ଏଇ 4ଟା ବେଳ ଟାଇମ୍ରେ ବହୁତ ଜୋରେ ଆକ୍ଚୁଆଲି ବର୍ଷା ମାନେ ଉଠଉଛି କିନ୍ତୁ ବର୍ଷା ହେଉନି। ଆଜି ବି ଉଠେଇଥିଲା ବହୁତ ଜୋରେ ବର୍ଷା ତ ସେଥିପାଇଁ କରେଣ୍ଟ କଟିଯାଇଥିଲା କରେଣ୍ଟ ନଥିଲା ତ ଏବେ କରେଣ୍ଟ ଆସିଲା ମୁଁ ଭାବିଲି କି ହଁ ଟିକିଏ କଥା ହେଇକିନା ଭିଡ଼ିଓଟା ଏଣ୍ଡ କରିକି ଏଡ଼ିଟ୍ କରିକି ଥୋଇଦେବି କାହିଁକିନା ଯଦି ଏବେ ଏଡ଼ିଟ୍ ନ କରୁଛି ତ ମୋତେ ଏଡ଼ିଟ୍ କଲାବେଳକୁ ରାତି 11ଟା ହେଇଯିବ ତ ରାତି 11ଟା 12ଟା ବେଳକୁ ଆଉ ଏଡ଼ିଟ୍ କରିବାକୁ ଇଚ୍ଛା ହେଉନି ନିଦ ମାଡ଼ୁଛି ପ୍ରଚୁର ତ ଶୋଇପଡ଼ିବା ପାଇଁ ମନ ହେଉଛି। ମୁଁ କହିଲା ଠିକ୍ ଅଛି ଏବେ କଥା ହେଇକିନା ସମସ୍ତଙ୍କ ସହିତ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ବାକି ଯେତିକି ଜୋରେ 4ଟା ବେଳେ ଟାଇମ୍ରେ ବର୍ଷା ଆସୁଛି ମାନେ ପୁରା ଅନ୍ଧାର ଗିଟ୍ ଗିଟ୍ କରିକି ଆସୁଛି କିନ୍ତୁ ସେ ମାଙ୍କଡ଼ ବର୍ଷାର କ'ଣ ହେଉଛି କେଜାଣି ପୁଣି ଆପେ ଆପେ କୁଆଡ଼େ ପଳାଉଛି। ତ ସେତିକି ଜୋରେ ମୁଁ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ମୋ କମେଣ୍ଟ ବକ୍ସରେ କିଛି ଜଣ ବର୍ଷାରାଣୀ ଅଛନ୍ତି ପୁରା ବର୍ଷା ଉଠଉଛନ୍ତି ପୁରା ଧୁମ୍ ବର୍ଷା ଉଠଉଛନ୍ତି ତାଙ୍କର ସେ ବର୍ଷୁଛନ୍ତି ବର୍ଷୁଛନ୍ତି ପୁଣି କିଛି ପୁଣି ଆଉ କିଛି ତାଙ୍କ କିଛି ସମୟ ପରେ କିଛି ନାହିଁ। ତ ସେଥିପାଇଁ ମାନେ ସେ ବର୍ଷା ବର୍ଷା ସହିତ ଏଇ ବର୍ଷାରାଣୀମାନଙ୍କର ତୁଳନା କଲି। ତ ଯାହା ବି ହଉ ଯେତେ ବର୍ଷା ଉଠେଇବାର ଅଛି ଉଠାଅ କାହିଁକିନା ଏଇ ଟାଇମ୍ରେ ବି ବର୍ଷା ଉଠେଇବା ନିହାତି ଦରକାର ବର୍ଷା ହେବା ବି ଦରକାର କାହିଁକିନା ଧାନ ଟାଇମ୍ ନା ତ କେହି କଞ୍ଜୁସି କରିବନି ବିଲକୁଲ ବର୍ଷା ଉଠେଇବାରେ କାହିଁକିନା ଆମର ବି ଧାନ ପୋତା ହେଇଛି ଧାନ ତଳି ପଡ଼ିଛି ସେ ତଳି ଗଛ ହେବ ଧାନ ଫଳିବ ପୁଣି ଧାନ ହେଲେ ପୁଣି ମୋତେ ମିନିମମ୍ ମୋତେ ଏ ବର୍ଷ ଲକ୍ଷେ ଟଙ୍କା ଧାନ ବିକିବାର ଅଛି କାହିଁକିନା ଧାନ ବିକିଲେ ପୁଣି ମୋତେ କିଛି ଗୋଟେ କରିବାର ଅଛି ପୁଣି ତା ନେକ୍ସଟ ଇୟର୍ କିଛି ଗୋଟେ ପ୍ଲାନିଂ ରଖିଛି। ତ ନିହାତି ନିହାତି ବର୍ଷା ତୁମେମାନେ ବି କରିବ ଆଉ ଠାକୁରଙ୍କୁ ବି ଡାକୁଛି କି ମାନେ ପ୍ରକୃତିରୁ ସତରେ ଆକ୍ଚୁଆଲି ବର୍ଷା ହଉ କାହିଁକିନା ବହୁତ କୃଷକ ଭାଇମାନଙ୍କର ଏଇଟା ମାନେ ଧାନ ଗୋଟେ ଜୀବିକା ଆମର ଧାନ ହେଲା ମାନେ ଭାତ ଆମର ପ୍ରଧାନ ଖାଦ୍ୟ। ତ କେବେ ଭଗବାନ ସେ ବର୍ଷା ନ ମାନେ ହେବାରେ କଞ୍ଜୁସି ନ କରନ୍ତୁ ବର୍ଷା ହଉ ଆଉ କୃଷକ ଭାଇ ମନରେ ସବୁବେଳେ ଖୁସି ଆସୁ ଆଉ କୃଷକ ଭାଇ ଖୁସି ହେଲେ ଆମମାନଙ୍କୁ ଖାଇବାକୁ ମିଳିବ ଆମେମାନେ ଖାଇଲେ ସୁସ୍ଥ ଜୀବନ ବଞ୍ଚିପାରିବା ନିରୋଗୀ ରହିପାରିବା ଆଉ ସବୁବେଳେ ହସ ଖୁସିର ସହିତ ମୁଁ ସ୍ପେଶିଆଲି ଭିଡ଼ିଓ ବନେଇ ପାରିବି। ତ ଯେଉଁମାନେ ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି ଯେଉଁମାନେ ମୋ ଭିଡ଼ିଓକୁ ସବୁବେଳେ ଅପେକ୍ଷା କରୁଛନ୍ତି ଆଉ ଯେଉଁମାନେ ସତରେ ମୋତେ ପୁରା ଏତେ ଭଲ ପାଆନ୍ତି କି ମାନେ ମୋତେ ବେଳେବେଳେ କି ବିଲିଭ୍ ହୁଏ ସମସ୍ତେ ବୋଧ ହୁଏ ମୋ ବାପା ମାଆ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ସେମାନଙ୍କ ପାଇଁ କେବଳ ରାମଚଣ୍ଡୀ ଆଗରେ ଏତିକି ପ୍ରାର୍ଥନା କରିବି କି ମାଆ ସେମାନଙ୍କୁ ତୁ ସବୁବେଳେ ଭଲରେ ରଖିଥା ଘଣ୍ଟ ଘୋଡ଼େଇକି ରଖିଥା ଆଉ ସେମାନେ ବହୁତ ହିଁ ଭଲରେ ଥାଆନ୍ତୁ ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଆସୁଛି ତୁ ତାଙ୍କର ସର୍ଟ ଆଉଟ୍ କରିଦେ ଆଉ ମୁଁ ଏଇଟା ଜାଣିଛି କି ମୁଁ ଯଦି କୌଣସି କଥା ମୋ ମାଆକୁ ମୋ ହାର୍ଟରୁ କହିବି ହାର୍ଟରୁ ଉପରୁ ନୁହେଁ ଯଦି ହାର୍ଟରୁ କହିବି ଯଦି ହାର୍ଟରୁ କହିବି ନା ତ ନିହାତି ନିହାତି ସେ ମୋ ଡାକ ଶୁଣେ ଆଉ ଏ ବିଶ୍ୱାସ ମୋର ଅଛି କି
କେବେ ବି କେବେ ବି ମୋତେ ସେ କୌଣସି କଥାରେ ନିରାଶ କରିନି କି ଆପଣମାନଙ୍କୁ ବି କରିବନି, ଆପଣମାନେ ସବୁବେଳେ ତାକୁ ଭକ୍ତି କରନ୍ତୁ। ଆଉ ବହୁତ ଜଣ କମେଣ୍ଟ କରନ୍ତି କି ଦିଦି ତମେ ଆମ ପାଇଁ ଟିକେ ରାମଚଣ୍ଡୀକୁ ଡାକିଦିଅ, କାହିଁକିନା ସେମାନେ ବିଲିଭ୍ କରନ୍ତି କି ମୁଁ ରାମଚଣ୍ଡୀକୁ କୁଆଡ଼େ କହିଲେ ମୋ ଡାକ ସେ ଶୁଣେ ବୋଲି। ଯାହା ହଉ ସେଥିପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ଏଇଟା ତୁମେମାନେ ଯାହା ହଉ ଏତେ ଦୂରରେ ଥାଇକି ବୁଝିପାରିଲ, ଏଇଟା ମୋ ଫ୍ୟାମିଲି ବିଲିଭ୍ କରନ୍ତି, ମୋ ଭାଇ ବିଲିଭ୍ କରେ, ଭାଇନା ବିଲିଭ୍ କରନ୍ତି, ମାନେ ଭାଇନା ତ କୁହନ୍ତି ବୋଧ ହୁଏ ରାମଚଣ୍ଡୀ ତୋର ସବୁବେଳେ କହନ୍ତି, କିନ୍ତୁ ନା ଠାକୁରଙ୍କୁ ଆକ୍ଚୁଆଲି ଡାକିଲେ ମିଳିଲା। ଆପଣମାନେ ସବୁବେଳେ ଗୋଟେ କଥା କହିବେ କି ପ୍ରଭୁ ମୁଁ ତୁମର, କେବେ କହିବେନି ଠାକୁର ମୋର, ସବୁବେଳେ କହିବେ ପ୍ରଭୁ ମୁଁ ତୁମର, କି ଆପଣ ଯେକୌଣସି ଠାକୁରଙ୍କୁ ଭକ୍ତି କରନ୍ତୁ କି ମା ମୁଁ ତୋର। ତ ମୋ ଦିନଯାକରେ ଯାହା ଦୁଃଖ ସୁଖ କି ଯାହା ବି ଭୁଲ କରିଛି ସବୁ ନେ, ସବୁ ନେଇଯା, ବାସ୍ ମୋତେ କ୍ଷମା କରିଦେ, ଏତିକି ଡାକିଲେ ନା ଠାକୁର ବହୁତ ହି ଖୁସି ହେଇଯିବେ। ଆଉ ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ କହିଥିଲେ କି ଠାକୁରଙ୍କ ପାଖରେ ସବୁ ପିଲାଳି ଆମେ କରିବା, ଛୋଟ ପିଲା ଭଳି ହେବେ ଯେମିତି ଗୋଟେ ମା ଆଗରେ ଗୋଟେ ଛୁଆ ହୁଏ ସେମିତି ହିଁ କରିବେ। ତ ଠାକୁର ଟିକେ ଜଲ୍ଦି ଡାକ ଶୁଣନ୍ତି। ତ ଯାହା ବି ହଉ ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋତେ ବହୁତ ଆଗକୁ ନେଇଯିବ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଏମିତି ଯେତେ ଦିନ ବଞ୍ଚିଥିବି ଆପଣମାନଙ୍କ ସହିତ ଏମିତି ଭିଡ଼ିଓ କରି ଚାଲିଥିବି, ଆପଣମାନଙ୍କ ସହିତ ସବୁବେଳେ ଜଏଣ୍ଟ ହୋଇକି ଥିବି, ଆପଣମାନେ ମୋ ସହିତ ଏମିତି ଥିବେ, ମୁଁ ବି ଆପଣମାନଙ୍କ ସହିତ ଏମିତି ଥିବି। ତ ଏମିତି ଏମିତି ସମସ୍ତେ ଆଗେଇ ଆଗେଇ ଆମ ଜୀବନ ଖୁସିରେ ବିତେଇଦେବା। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବି। ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ ଅଲ୍।